ଫମୁଡ୍ରାମ୍ପୁରରେ ଡାଇରିଆ ଆତଙ୍କ, ଦୁଇ ମୃତ। କଳାହାଣ୍ଡି ଜିଲ୍ଲାର ବହୁଚର୍ଚ୍ଚିତ ଥୁଆମୁଡ୍ରାମ୍ପୁର ଡାଇରିଆ ଯୋଗୁଁ ପୁଣି ଚର୍ଚ୍ଚାକୁ ଆସିଛି ବ୍ଲକର ତେନ୍ତୁଳିପଦର ଏବଂ ସମେଲପଦର ଗ୍ରାମରେ। ଝାଡ଼ାବାନ୍ତି ରୋଗରେ ଅନେକ ଲୋକ ଆକ୍ରାନ୍ତ ହୋଇଥିବାବେଳେ କିଛି ଲୋକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ତାକେ ନେଇକି ଆଜି ସକାଳେ ଫୋନ୍ କରିକରି ନେଇକି ହସ୍ପିଟାଲ୍କେ ନିଆହେଇଛି। ଆମର ପିଇବା ପାଣି ବି ଅସୁବିଧା ହେଲା, ସେଥିଲାଗି ନଳକୂଆ ଖରାପ ହେଇଗଲା। ନଳକୂଆ ଖରାପ ହେଇଗଲା ଆମେ ନଦୀର ପାଣି 3 ମାସ ପିଇଲୁ। 3 ମାସ ପିଇଲା ପରେ ବି ନାହିଁ ଆମକେ ଝାଡ଼ା ବାତି ବି ହେଇଗଲା। ନିକଟସ୍ଥ ନାଳର ଦୂଷିତ ପାଣି ବ୍ୟବହାର କରିବା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ସେମାନଙ୍କୁ ଆବଶ୍ୟକ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି ବୋଲି ସିଡିଏମ୍ଓ ପ୍ରକାଶ କରିଛନ୍ତି। ଆଉ ସେଥିରେ 3 ଜଣ ରୋଗୀ ଆକ୍ରାନ୍ତ ହୋଇଥିଲେ, ସେଥିରୁ 2 ଜଣ ବର୍ତ୍ତମାନ ହେଡ଼କ୍ୱାର୍ଟର ଅଛନ୍ତି, ଆଉ ଜଣଙ୍କୁ ବି ପଠାଇବାର ବ୍ୟବସ୍ଥା କରାଯାଇଛି। ଆଉ ଗାଁର ପ୍ରାୟ 12 ଘର ପରିବାର ଅଛନ୍ତି, 40 ଜଣ ଅଛନ୍ତି। ସେମାନେ ପ୍ରାୟ ସେ ନାଳର ପାଣି ବ୍ୟବହାର କରୁଥିଲେ, ତାଙ୍କର ସେଇ ହ୍ୟାଣ୍ଡପମ୍ପ କ'ଣ ଖରାପ ହୋଇଯାଇଥିଲା, କାଲିଠୁ କ'ଣ ସେଇଟା ସୁଧୁରି ଯାଇଛି। ଏବଂ ଆମ ଆଶାମାନେ ସେଠି ତତ୍ପର ଅଛନ୍ତି, ପ୍ରତି ଘର ଘର ପହଞ୍ଚିକି ଝାଡ଼ା ହେଲେ ସଙ୍ଗେ ସଙ୍ଗେ ସେମାନେ ଓଆର୍ଏସ୍, ଆଉ ଜିଙ୍କ ଛୋଟ ଛୁଆମାନଙ୍କୁ ଦେବା ଲାଗି, ବଡ଼ ଲୋକମାନଙ୍କ ପାଇଁ ଓଆର୍ଏସ୍ ଏବଂ ଆଣ୍ଟି ଡାଇରିଆ ଦେବା ଲାଗି କୁହାଯାଉଛି। ଏବଂ ପ୍ରଥମ ଜିନିଷ ହେଲା ସେମାନେ ପାଣି ଯେମିତି ସଫା ପାଣି ପିଇବେ। ତେବେ ପରିସ୍ଥିତି ଅଣାୟତ୍ତ ହେବା ଆଗରୁ ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହୁଏ। ଅର୍ଜୁନ ପଟ୍ଟନାୟକ, ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।